ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଶ୍ରୀ କୃଷ୍ଣା। ଦେଖନ୍ତୁ, ମୋ ପୁଅ ଗାଧେଇ ସାରିଲାଣି, ସେଇଠି ବସିକି ଖେଳୁଛି ଆଉ ଆମେ ଏବେ ଏଇଠି ଖାଇବୁ, କାହିଁକିନା ତାକୁ ମୁଁ ଗୋଟେ ଗୋଟେ ସାଇଡ଼୍ ଧରିକି ଗୋଟେ ସାଇଡ଼୍ରେ ଖାଇବାକୁ ପଡ଼ୁଛି। ଦେଖନ୍ତୁ, ଆଜି ଅଛି ଗୁଲୁଗୁଲା, ଘୁଗୁନି, ରୁଟି, ଭାତ, କୋବି ଆଳୁ ଭଜା ଆଉ ଆଚାର। ତ ଗୁଲୁଗୁଲା ତ ମୋର ଫେଭରେଟ୍, ମାନେ ଖାଲି ଗୁଲୁଗୁଲା ନୁହଁ, ଗୁଲୁଗୁଲା ଘୁଗୁନି ମାନେ ମଟର ତରକାରୀ। ତ ମୁଁ ଜାଣିନି ଆପଣମାନେ କ'ଣ କୁହନ୍ତି ତାକୁ, ମୁଁ ଆମେ ତ ଘୁଗୁନି ବୋଲି କହୁ, ପ୍ରାୟତଃ ଘୁଗୁନି ବୋଲି କୁହନ୍ତି। ତ ଦେଖନ୍ତୁ, ଘୁଗୁନି ଆଉ ଗୁଲୁଗୁଲା, ଆହା, ମନ ଶାନ୍ତି ହେଇଗଲା। କେବେଠୁ ଖାଇବି ଖାଇବି ହେଉଥିଲି, ଆଉ ଯେହେତୁ ଓଡ଼ିଶା ତ ଏବେ ଯାଇପାରିବିନି କି ଯାଇନଥିଲି, କେତେ 2 ବର୍ଷ 3 ବର୍ଷ ହେଇଗଲାଣି। ତ ଓଡ଼ିଶା ୟାଦି ବହୁତ ବଢ଼ିଆ ଲାଗିଲା, ଶାନ୍ତି ହେଇଗଲା ମନ ଖାଇକି। ତ ଚାଲନ୍ତୁ ସାଙ୍ଗମାନେ, ଖାଇଦେବା। ଏବେ ଦେଖନ୍ତୁ, ମୋ ପୁଅ ଶୋଇକି ଉଠିକି ଆଖୁ ଅଣା ହେଇଥିଲା, ଆମ ଭାଇ ଆଣିଥିଲେ, ତ ଦିଦି ଛଡ଼ଉଥିଲା ଖାଇବ ବୋଲି। ମୋ ପୁଅ କେମିତି ଦେଖନ୍ତୁ, ତାଠୁ ଟାଣି ଆଣିକି ସେ କେମିତି ଖାଇବାକୁ ଲାଗୁଛି। ସେ ସବୁ ଜାଣିଲାନି ସେ କିଏ କ'ଣ ଖାଉଛି, ତାକୁ ଅନେଇକି ରହିକି ତାର ବି ବହୁତ ଇଚ୍ଛା ହେଇଗଲା। ମୁଁ କ୍ୟାମେରା ବୁଲେଇଲାଠୁ ମୋତେ ଅନଉଛି। ଦେଖନ୍ତୁ, ଆଜି ଆମର ରାତିରେ କ'ଣ ହେଇଛି। ଆକୁ କୁହନ୍ତି ପୁଡଲା, ପୁଡଲା ଚିଲା ବି କୁହନ୍ତି। ଆମ୍ଲେଟ୍ ଭଳିଆ ହିଁ ଲାଗେ ଏଇଟା, ମାନେ ଭେଜ୍ ଆମ୍ଲେଟ୍ ବୋଲି ଭାବନ୍ତୁ। ତ ବେସନ, ଚହ୍ଲା ପାଣି ଆଉ ପିଆଜ, ଟମାଟୋ, ମରିଚ, ଅଦା, ରସୁଣ ସବୁକିଛି ଗ୍ରେଭି କରିକି ଆ ଦେହରେ ପକାଇ ଦିଅନ୍ତୁ ଆଉ ତାକୁ ହଲେଇ ଦିଅନ୍ତୁ ଭଲ ଭାବରେ, ମାନେ ଧନିଆ ପକାଇକି, ଧନିଆ ପତ୍ର ଭଲ ଭାବରେ ତାକୁ ହଲେଇ ଦିଅନ୍ତୁ। ଏତିକି ଗାଢ଼ା କରିବେ ଦେଖନ୍ତୁ, ବେଶୀ ପାଣି ନୁହଁ, ଅଳ୍ପ ଟିକେ ମାନେ ଗାଢ଼ା ରହିବା ଦରକାର। ଏଇ ପ୍ରକାର ଦେଖନ୍ତୁ, ଏ ପ୍ରକାର ଗାଢ଼ା ରଖିକି ତାକୁ କରିବେ, ବହୁତ ଭଲ ଲାଗେ। ମାନେ ଯିଏ ଭେଜ୍ ଆମ ଭଳିଆ, ସେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ମାନେ ଆମ୍ଲେଟ୍ ଯିଏ ଖାଆନ୍ତି ତାଙ୍କ କଥା ତ ଅଲଗା। କାହିଁକିନା ସାଙ୍ଗମାନେ, ବାହାଘର ପୂର୍ବରୁ ମୁଁ ଖାଉଥିଲି ଅଣ୍ଡା, ମାଂସ ସବୁକିଛି, ଆଉ ଏବେ ଯେହେତୁ ମୋ ଶାଶୁଘର ଲୋକ ଖାଆନ୍ତିନି, ତ ମୁଁ ପୁରା ଛାଡ଼ିଦେଲିଣି। ମୋତେ ଆଉ ସେଗୁଡ଼ା ଦେଖିବାକୁ ବି ଇଚ୍ଛା ହୁଏନି ସତରେ। ତ ଛାଡ଼ି ସାରିଲା ପରେ ସେଇଟାକୁ ଟିକେ ଭଲ ଲାଗେନି ଖାଇବାକୁ। ତ ଏଇ ପ୍ରକାର ଖାଇକି ଦେଖନ୍ତୁ, ଯାହାକୁ ମୁଁ ଦୁଇଟି ଯା ଟେଷ୍ଟ ଜାଣିଛି, ନନଭେଜ୍ ଆଉ ଭେଜ୍ରେ, ତ ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଲାଗିବ ଏଇଟା। ନନଭେଜ୍ ଯିଏ ଖାଉଛି, ସିଏ ବି ଏଇଟା କରିକି ଖାଇପାରିବ। ସକାଳୁ ନାସ୍ତାରେ, ଟିଫିନରେ ବି ପିଲାମାନଙ୍କୁ ଦେଇପାରିବେ। ଦେଖନ୍ତୁ, ଏଇ ପ୍ରକାର ପୁରା କୁରକୁରିଆ, ମାନେ ବଢ଼ିଆ ଲାଗିବ ଖାଇବାକୁ ବି, ବଢ଼ିଆ ନରମ ଆଉ କୁରକୁରିଆ, ମାନେ ଭଲ ଲାଗିବ ଆପଣମାନଙ୍କୁ। ନିଶ୍ଚୟ ଟ୍ରାଏ କରିବେ। କିଛି ନାହିଁ, ପୁରା ସିମ୍ପଲ୍, ଅଳ୍ପ ସମୟ ଆପଣଙ୍କୁ ଲାଗିବ, ବେଶୀ ଟାଇମ୍ ବି ନେବନି। ଆଉ ସେଇ ଭିତରେ ଆମ ବାବୁ ଆସିସାରିଲେଣି। ତ ଦେଖନ୍ତୁ, ପୁଅ ଗୋଡ଼ରେ ବସିକି ତାର ସେ ପୂଜା କରୁଛି ତାଙ୍କ ବାପାଙ୍କ ସାଙ୍ଗରେ। ତ ସେ ବାପ ପୁଅ ବସିକି ପୂଜା କରୁଛନ୍ତି, ଆଉ ସେ ଆସିଲେ ମାନେ ତାଙ୍କ ଗୋଡ଼ରେ ବସିବ। ପିଲାମାନଙ୍କୁ ଖାଇବାକୁ ଦେଇଦେଇଛୁ, ପଚାରୁଛୁ ପିଲାମାନେ କେମିତି ହେଇଛି। ଏଇ ପୁଅଟି ଆମ ମାମୁଁ ଶ୍ୱଶୁରଙ୍କ ପୁଅର ପୁଅ, ତ ସିଏ ସେ ଆସିଥିଲା, ତ ସେଥିପାଇଁ ସେ ବସିଛି। ଗୁଲୁଗୁଲା ଦେଖାଉଛନ୍ତି, ଦେଖନ୍ତୁ, ବଞ୍ଚିଲା ତାଙ୍କ ପାଇଁ, ତ ସିଏ ବି ଖାଇ ଦେଉଛନ୍ତି। ଆଉ ଏଇ ଟୋକା ଯେ ତାକୁ କିଛି ଭଲ ଲାଗୁନି, ଦେଖୁନ ମୋତେ କେମିତି କରୁଛି। ଆଉ ସନ୍ଧ୍ୟାବେଳେ ଦେଖନ୍ତୁ ମୋ ପୁଅ କେତେ ଖୁସି। ତାକୁ ଟିକେ ମୁଁ ଖାଲି ଟାଇମ୍ ଦେଇଦେଲେ ସେ ଭାରି ଖୁସି। ସେ ଖାଉ କି ନ ଖାଉ, ମୁଁ ଖାଲି ଟିକେ ତା ସାଙ୍ଗରେ ବସିଲେ ସେ ଭାରି ଖୁସି। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ଯଦି କିଛି ଭୁଲ ହେଉଥିବ, କମେଣ୍ଟରେ ମୋତେ କୁହନ୍ତୁ କି ଏଇ ଜିନିଷଟା ଭୁଲ ଅଛି, ଏଇଟା କ'ଣ ହେଉଛି।